ଇତିହାସ ଦର୍ଶାଉଛି ଯେ କପା ପିଚ୍ରେ ଦ୍ରୁତ ବୋଲିଂ ସହିତ ସମାନ ରହିଛି ଏବଂ ପ୍ରଥମ ବୋଲିଂ କରିଥିବା ଭାରତ ପ୍ରଥମ ଇନିଂସରେ ଯଥାଶୀଘ୍ର ୱିକେଟ୍ ନେବାକୁ ଚାହିଁବ। ଏହା ବ୍ୟତୀତ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା ଷଷ୍ଠ ସ୍ଥାନରେ ବ୍ୟାଟିଂ କରିଥିବାରୁ ଭାରତୀୟ ଦଳର ବ୍ୟାଟିଂ କ୍ରମରେ ପରିବର୍ତ୍ତନ ହୋଇପାରେ। କିନ୍ତୁ କେଏଲ ରାହୁଲ ଓପନିଂରେ ବିଶେଷ ପ୍ରଭାବଶାଳୀ ସାବ୍ୟସ୍ତ ହୋଇନଥିଲେ। ସକ୍ରିୟ ଖେଳାଳିଙ୍କ ମଧ୍ୟରୁ କପା ପଡ଼ିଆରେ ସର୍ବାଧିକ ୱିକେଟ୍ ନେଇଥିବା ନାଥାନ ଲିଓନଙ୍କ ରହିଛି। ନମସ୍କାର ଦୋସ୍ତ, ତୃତୀୟ ଟେଷ୍ଟ କପାରେ ପୁଣି ପ୍ରବଳ ବର୍ଷା ଅଟକିଲା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍। କଙ୍ଗାରୁ ଟିମ୍ ସ୍କୋର 28 ରନ୍ 0 ୱିକେଟ୍ ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆର ତୃତୀୟ ଟେଷ୍ଟ ଆଜିଠାରୁ ଆରମ୍ଭ ହୋଇଛି। ଏହି ମ୍ୟାଚରେ ଭାରତୀୟ ସକାଳ 5:30ରେ ଆରମ୍ଭ ହୋଇଛି। ଟସ୍ ଜିତି ଭାରତ ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଛି। ଏବେ ଏହି ମ୍ୟାଚ୍ ବର୍ଷା ଖେଳନାୟକ ପାଲଟିଛି। ରହି ବର୍ଷା ହୋଇଥିବାରୁ ମ୍ୟାଚ୍ ପ୍ରଭାବିତ ହୋଇଛି। ଅଷ୍ଟ୍ରେଲିଆ ସ୍କୋର ବିନା କୌଣସି ୱିକେଟରେ 28 ରନ୍ ସଂଗ୍ରହ ହୋଇଛି। ଉସମାନ ଏବଂ ନାଥାନ ମ୍ୟାକ୍ସୱାନି କ୍ରିଜରେ ଅଛନ୍ତି। ଭାରତୀୟ ବୋଲର ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ଓ ଆକାଶଦୀପ ସିଂହ ବୋଲିଂ କରି ସାରିଛନ୍ତି। ତୃତୀୟ ଟେଷ୍ଟ ପାଇଁ ଭାରତ ତାର ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରିଛି। ହର୍ଷିତ ରାଣା ଏବଂ ରବିଚନ୍ଦ୍ର ଅଶ୍ୱିନଙ୍କୁ ବାଦ୍ ଦିଆଯାଇ ସେମାନଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ଏବଂ ଆକାଶଦୀପଙ୍କୁ ଚୂଡ଼ାନ୍ତ ଏକାଦଶକୁ ଫେରାଇ ଦିଆଯାଇଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦଳ ସ୍କଟ୍ ବୁଲାର୍ଡଙ୍କୁ ବାଦ୍ ଦେଇ ଜସ୍ ହେଜଲଉଡଙ୍କୁ ସାମିଲ କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ ଏବେ ବରାବରରେ ଅଛନ୍ତି। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ ଟିମ୍ ଇଣ୍ଡିଆ 255 ରନରେ ଜିତିଥିବା ବେଳେ କଙ୍ଗାରୁ ଟିମ୍ ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟରୁ 10 ୱିକେଟରେ ଜିତିଥିଲା। 2021ରେ ଉଭୟଙ୍କ ମଧ୍ୟରେ ଖେଳାଯାଇଥିବା ଶେଷ ମୁକାବିଲାରେ ଟିମ୍ ଇଣ୍ଡିଆ 3 ୱିକେଟରେ ବିଜୟୀ ହୋଇଥିଲା। ଟେଷ୍ଟ କ୍ରିକେଟରେ ଇତିହାସରେ ଦୁଇ ଦେଶର ହେଡ୍ ଟୁ ହେଡ୍ ରେକର୍ଡ ଦେଖିଲେ ସେମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ 109ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଅଷ୍ଟ୍ରେଲିଆ 46 ଥର ଏବଂ ଭାରତ 33 ଥର ବିଜୟୀ ହୋଇଛି।